କଳାହାଣ୍ଡି ଜିଲ୍ଲା ତଥା ସମଗ୍ର ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ପର୍ବ ନୂଆଖାଇ ନେଇ ସମସ୍ତ ପୁରପଲ୍ଲୀ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ କିଛି ଅସାଧୁ ମଦ ବ୍ୟବସାୟୀ ଏହାର ଭରପୁର ଫାଇଦା ଉଠାଉଛନ୍ତି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏମାନେ ସକ୍ରିୟ ଥିବା ବେଳେ ନର୍ଲା ଅଞ୍ଚଳରେ ବିଦେଶୀ ମଦ ଏବଂ ଦେଶୀ ମହୁଲି ମଦର ଚୋରା ବ୍ୟବସାୟୀମାନେ ବ୍ୟାପକ କାରବାର ଚଳାଇଥିବା ସୂଚନା ମିଳିଥିଲା। ତେବେ ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ପଞ୍ଚାୟତର ଏକ ବିଦେଶୀ ମଦ ଦୋକାନରୁ ଦୁଇ ଯୁବକ ଜିତେନ୍ଦ୍ର କୁମାର ୟାଦବ ଏବଂ ଶ୍ରୀମାନ ସାହୁ ନାମକ ବ୍ୟକ୍ତି ଏକ ମୋଟରସାଇକେଲ ଯୋଗେ ପ୍ରାୟ 21 ଲିଟର ବିୟର ସହ 15 ଲିଟର ବିଦେଶୀ ମଦ ଚୋରା ଚାଲାଣ କରୁଥିବା ସମୟରେ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଥିବା ଅବକାରୀ ନିରୀକ୍ଷକ ବଳରାମ ସାହୁ ସହକର୍ମୀଙ୍କ ସହିତ ରୁପ୍ରା ରୋଡ ନିକଟସ୍ଥ ବୁଢ଼ିପଦର ଛକଠାରେ ଉକ୍ତ ଦୁଇଜଣ ଯୁବକଙ୍କ ସହିତ ବାଇକ୍କୁ ଜବତ କରି ଉଭୟଙ୍କ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗର ଇନ୍ସପେକ୍ଟର ବଳରାମ ସାହୁ ସୂଚନା ଦେଇଛନ୍ତି। 10:30 ମିନିଟରେ ମୁଁ ନର୍ଲା ଏକ୍ସାଇଜ ଓଆଇସି ଏକ୍ସାଇଜ ଷ୍ଟେସନ ନର୍ଲା ଏବଂ ମୋ ଷ୍ଟାଫଙ୍କ ସହିତ ବୁଢ଼ିପଦ ଛକଠାରେ ଆମେ ବ୍ଲେକ୍ ପେଟ୍ରୋଲିଂ କରୁଥିଲୁ। ଏହି ସମୟରେ ଗୋଟିଏ ମୋଟରସାଇକେଲ ସହିତ ଦୁଇ ଜଣ ଲୋକ, ଏକରେ ଜିତେନ୍ଦ୍ର କୁମାର ୟାଦବ 25 ବର୍ଷ ଏବଂ ଦ୍ୱିତୀୟ ଆସାମୀ ହେଉଛି ଶ୍ରୀମନ୍ତ କୁମାର ସାହୁ। ଏମାନେ ମୋଟରସାଇକେଲରେ ଆସିଲେ। ଆମେ ମୋଟରସାଇକେଲକୁ ରାସ୍ତା ଉପରେ ଆମ ନିଜ ପରିଚୟ ଏବଂ ନିଜର ତଲାସି ଦେଇକରି ଆସାମୀକୁ ତଲାସ କରିବାରୁ ସେମାନଙ୍କ ଠାରୁ 21 ଲିଟର ଆଇଏମ୍ ବିୟର ଏବଂ 14 ଲିଟର .400 ଫରେନ୍ ଲିକର ବାହାରିଲା। ସେମାନଙ୍କୁ କୋର୍ଟ ଫର୍ୱାର୍ଡ଼ କରାଯାଉଛି। ସେମାନଙ୍କୁ ପଚାରିବାରୁ ସେମାନେ ମନା କଲେ, କିନ୍ତୁ ଆମେ ଅନୁମାନ କରୁଛୁ ଯେ ରୁପୁଡ଼ା ଠାରୁ ଆସୁଥିଲା। ନାଇଁ ନାଇଁ, ଏମାନଙ୍କ ପଛରେ ଆମେ 10 ଦିନ ହେଲାଣି ତାଙ୍କ ଉପରେ ଆମର ନଜର ଥିଲା, ଆଉ ସେମାନେ ଆଣୁଛନ୍ତି ବୋଲି ଜଣାପଡ଼ୁଥିଲା। ତେଣୁକରି ଆମେ 10 ଦିନ ହେଲା ତାଙ୍କୁ ଫଲୋ କରୁଥିଲୁ। ଆଜି ନୂଆ କାଲି ନୂଆଖାଇ ଅଛି। ଆଜି ସକାଳ 10:30 ସେମାନେ ଧରାପଡ଼ିଲେ। ଜାଗା ସେମାନେ ନର୍ଲା ବୋଲି କହୁଛନ୍ତି। ଏକ୍ଚୁଆଲି ପ୍ରକୃତ ଜିନିଷଟା ମୋ ପାଖକୁ ଆସିନି, ମୁଁ ସେଇଟା ଅନୁସନ୍ଧାନ କରି ଆଉ ସେଇଟା ଆପଣମାନଙ୍କୁ ମୁଁ ପରେ କହିଲି। ଅପରପକ୍ଷରେ ନର୍ଲା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ବିଦେଶୀ ଏବଂ ଦେଶୀ ମଦର ଅସାଧୁ ବ୍ୟବସାୟୀମାନେ ବିଭିନ୍ନ ପ୍ରକାରର ନକଲି ମଦ ପ୍ରସ୍ତୁତ କରି ନକଲି ଛାପା ଲଗାଇ ବିକ୍ରି କରାଯାଉଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଉକ୍ତ ଅପମିଶ୍ରଣ ମଦ ବି ଅନେକ ଲୋକ ଉତ୍କଟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା ନଜରକୁ ଆସୁଛି। ଏଣୁ ଏହା ସମ୍ପର୍କରେ ଅବକାରୀ ବିଭାଗର ଅଧିକାରୀମାନେ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ଏବଂ ଦେଶୀ ମଦ ଭାଟିର ନମୁନାମାନ ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇ ସତ୍ୟାସତ୍ୟ ଉନ୍ମୋଚନ ନିମନ୍ତେ ଦାବି ହେଉଛି। କଳାହାଣ୍ଡିରୁ ସୁନୀଲ କୁମାର।